ଆପଣ ଦେଖୁଛନ୍ତି ଆମ ଟିଭି। ଖବର ସମୟ, ସ୍ୱାଗତ କରୁଛି ଖବର ସମୟକୁ। ମାର୍ଚ୍ଚ ପ୍ରଥମ ସପ୍ତାହରେ ବାଜିବ ଲୋକସଭା ନିର୍ବାଚନ ବିଗୁଲ। ଏଥିସହିତ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ସିକିମ୍ ଓ ଅରୁଣାଚଳ ପ୍ରଦେଶ ବିଧାନସଭା ପାଇଁ ମଧ୍ୟ ନିର୍ବାଚନ ବିଗୁଲ ବାଜିବ। ନିର୍ବାଚନ ଆୟୋଗ ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ କରିସାରିଲେଣି। କେବଳ କେତେ ପର୍ଯ୍ୟାୟରେ ନିର୍ବାଚନ ହେବ ଓ ମାସର କେଉଁ କେଉଁ ତାରିଖରେ ମତଦାନ କରାଯିବ ତା ଉପରେ ନିଷ୍ପତ୍ତି ନେବାକୁ ବାକି ରହିଥିବା ଜଣାପଡ଼ିଛି। ଜୁନ୍ 30 ଚଳିତ ଲୋକସଭାର ଅବଧି ଶେଷ ହେଉଥିବାରୁ ତା ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ଇସି ସମସ୍ତ ଉଦ୍ୟମ ଚଳାଇଛନ୍ତି। ମତଦାନ ତାରିଖ ଧାର୍ଯ୍ୟ କରିବା କ୍ଷେତ୍ରରେ ସୁରକ୍ଷା ବାହିନୀର ଉପଲବ୍ଧତା ଓ ଅନ୍ୟ କିଛି ସମସ୍ୟା ରହିଛି, ଶୀଘ୍ର ଏହା ଦୂର କରିବା ନେଇ ଇସି ପ୍ରସ୍ତୁତ ଚଳାଇଛନ୍ତି। ମାର୍ଚ୍ଚ 16 ଶେଷ ହେବାକୁ ଥିଲା। ଏଠାରେ 6 ମାସ ମଧ୍ୟରେ ବିଧାନସଭା ନିର୍ବାଚନ କରାଯିବାର ବିଧି ଥିବାରୁ ଲୋକସଭା ନିର୍ବାଚନ ସହିତ ଏହି ରାଜ୍ୟରେ ନିର୍ବାଚନ କରାଇବାକୁ ଇସି ମନସ୍ଥିର କରିଥିବା ଜଣାଯାଇଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ଏକ ବଡ଼ ପ୍ରସଙ୍ଗ ରହିଛି। ସେହିଭଳି ମେ 27 ସିକିମ୍, ଜୁନ୍ 18 ଆନ୍ଧ୍ରପ୍ରଦେଶ ଓ ଜୁନ୍ 11 ଓଡ଼ିଶା ଓ ଜୁନ୍ 1 ଅରୁଣାଚଳ ପ୍ରଦେଶ ବିଧାନସଭାର କାର୍ଯ୍ୟକାଳ ଶେଷ ହେଉଛି। ଇସି 2004 ଫେବୃଆରୀ 29 4 ପର୍ଯ୍ୟାୟ ନିର୍ବାଚନ କରାଇଥିଲେ। ଏପ୍ରିଲ 20 ଆରମ୍ଭ ହୋଇ ଏହା ମେ 10 ଶେଷ ହୋଇଥିଲା। ସେଭଳି 2009 ନିର୍ବାଚନ 5ମ ପର୍ଯ୍ୟାୟ ବିଶିଷ୍ଟ ହୋଇଥିଲା। ଏଥିପାଇଁ ମାର୍ଚ୍ଚ 2 କାର୍ଯ୍ୟସୂଚୀ ଘୋଷଣା ହୋଇଥିଲା ଏବଂ ଏପ୍ରିଲ 16 ଏହା ଆରମ୍ଭ ହୋଇ ମେ 13 ଶେଷ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଆମ୍ ଟିଭି। ଖବର ସମୟ।